ବିଜେପି କଲେଜ ଯୁକ୍ତ ତିନି ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା ଛାତ୍ରୀ ରୁଚିକା ମହାନ୍ତିଙ୍କ ସୁଇସାଇଡ୍ ନୋଟ୍। ମୃତ ଛାତ୍ରୀଙ୍କ ସୁଇସାଇଡ୍ ନୋଟ୍ରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ତିନି ଜଣ ସିନିୟର ଛାତ୍ରୀଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରୁଥିବା ଉଲ୍ଲେଖ କରିଛନ୍ତି। ମାନସିକ ନିର୍ଯାତନାରେ ଅତିଷ୍ଠ ହୋଇ ଚରମ ପଦକ୍ଷେପ ନେଉଥିବା କଥା ଚିଠିରେ ଉଲ୍ଲେଖ କରିଛନ୍ତି ସେ। ତେବେ କେଉଁ ତିନି ଜଣ ସିନିୟର ଛାତ୍ରୀ ରାଗିଂ କରିଥିଲେ ସେମାନଙ୍କ ନାଁ ଚିଠିରେ ଲେଖାଯାଇ ନାହିଁ। ସୁଇସାଇଡ୍ ନୋଟ୍ ଆଧାରରେ ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି ଛାତ୍ରୀଙ୍କ ମା। ଏତଲା ପରେ ଛାତ୍ରୀ ନିବାସକୁ ଆସି ପୋଲିସ ପଚରାଉଚରା କରିଛି। ସୁଇସାଇଡ୍ ନୋଟ୍ରେ ଲେଖା ଅଛି ଯେ ମୁଁ ଜୀବନରେ ବହୁତ ଥକିଗଲିଣି, ବାପା ବୋଉ କଷ୍ଟ କରି ପାଠ ପଢ଼ାଇଲେ, ପାଠପଢ଼ା ସହିତ ଘର ଚଳିବା କଷ୍ଟକର, ହେଲେ ହଷ୍ଟେଲରେ ସିନିୟର ଟର୍ଚର କଲେ, ତିନି ଜଣ ସିନିୟର ମେଣ୍ଟାଲି କଷ୍ଟ ଦେଲେ, ଆଉ ସହି ହେଲା ନାହିଁ, ଘରେ ବି କହିପାରିଲି ନାହିଁ। ପରିବାର ଆଶା କରିଥିଲେ ମୁଁ କଲେକ୍ଟର ହେବି, ହେଲେ ସିନିୟର ମେଣ୍ଟାଲି ଡିପ୍ରେସ୍ କଲେ, ଘର ଲୋକ ପଇସା ଖର୍ଚ୍ଚ କରି ପାଠ ପଢ଼ାଇବା ପାଇଁ ଛାଡ଼ିଲେ, ହେଲେ ତାଙ୍କ ପଇସାର କିଛି ମୂଲ୍ୟ ନାହିଁ, କାରଣ ସିନିୟର ବହୁତ କଷ୍ଟ ଦେଲେ। ସମସ୍ତେ ଜାଣିଛନ୍ତି ଆମ କଲେଜରେ ରାଗିଂ ହୁଏ, ସିନିୟର ହଷ୍ଟେଲରେ ବଞ୍ଚାଇ ଦେଲେ ନାହିଁ, କେବଳ ତିନି ଜଣ ସିନିୟରଙ୍କ ପାଇଁ ଜୀବନ ହାରୁଛି। କଟକ ଜିଲ୍ଲା କଖଡ଼ି ଗାଁର ରୁଚିକା ମହାନ୍ତି ବିଜେପି କଲେଜରେ ଯୁକ୍ତ ତିନି କଳାର ପ୍ରଥମ ବର୍ଷ ଛାତ୍ରୀ। କାରୁବାକି ଛାତ୍ରୀ ନିବାସର ତୃତୀୟ ମହଲାର 201 ନମ୍ବର ରୁମ୍ରେ ରହୁଥିଲେ ସେ। ପ୍ରଥମ ବର୍ଷରେ ପଢ଼ୁଥିଲେ ମଧ୍ୟ ୟୁପିଏସ୍ସି ପାଇଁ ସେ ପ୍ରସ୍ତୁତି ଚଳାଇଥିଲେ।